ମୋନା ସାଗର କ୍ୟା ମହାନ୍ତ ମୋ ପୁଅର ଆଜି 19 ବର୍ଷ ହେଇଛି। ମୋ ପୁଅ ଆଜି 7 ମାସ ହେଲା ଘରୁ ବାହାରି ଯାଇଛି। ମୋ ପୁଅକୁ ମାରିକି ପକାଇ ଦେଇକିରି ଆମକୁ କୌଣସି ପ୍ରକାର କେହି ଉତ୍ତର ଦେଉନାହାନ୍ତି। ତୁମ ପୁଅ ଏମିତି କି ସେମିତି ଖଣ୍ଡିଆ ଦଣ୍ଡିଆ ହୋଇଗଲା କି କିଏ କ'ଣ ହୋଇଗଲା ଆମକୁ କୌଣସି ପ୍ରକାର କୌଣସି ଯେଉଁ ପିଲା ସାଥିରେ ରୁମ୍ରେ ଥିଲେ ସିଏ କହୁଛନ୍ତି ସବୁ କାଳୁ ଫୋନ୍ କଲାବେଳକୁ କହୁଛନ୍ତି ତୁମ ପୁଅ ରୁମ୍ରେ ଶୋଇଛି। ଆମେ କହୁଛୁ ଏ ଘଟି ମୋ ପୁଅ ମୋତେ କହୁଛ ଫୋନ୍ କରିକି ମୋତେ ମୋ ମା ଫୋନ୍ ପାଇଁ ମୋ ମା ରାତି ଅନ୍ଧାର ମୋତେ ଫୋନ୍ କରିଛି ବୋଲତେ ମୋତେ ସିଏ ଫୋନ୍ କରି ରିସିଭ୍ କରି ଉତ୍ତର ଦେବ। ମୋ ପୁଅ ଦେଖିଲା ବେଳକୁ 8:00-9:00 ବେଳକୁ କହୁଛନ୍ତି ତୁମ ପୁଅ ନାହିଁ। ମୋ ପୁଅ କୁଆଡ଼େ ଗଲା? ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ପର୍ବତ ଅଢ଼ାପାଲି ଗାଁ ଟିମା ସାହିରେ ମୃତଦେହ ସହିତ ଏକ ଆମ୍ବୁଲାନ୍ସକୁ ଦୀର୍ଘ 8 ଘଣ୍ଟା ଧରି ଅଟକ ରଖିଛନ୍ତି ଗ୍ରାମବାସୀ। ମୃତଦେହଟି ଅଢ଼ାପାଲି ଗାଁ ଋଷି ମହାନ୍ତଙ୍କ ପୁଅ ବରୁଣ ମହାନ୍ତଙ୍କର। ବରୁଣ ତେଲେଙ୍ଗାନାର ଖମମ୍ ଜିଲ୍ଲା ଅନ୍ତର୍ଗତ ପାଲମରିଚ ଅଞ୍ଚଳରେ ଥିବା ଭେଙ୍କଟେଶ୍ୱର ଷ୍ଟୋନ୍ ଇଣ୍ଡଷ୍ଟ୍ରିଜରେ ନିୟୋଜିତ ଏକ ହାଇୱା ଟ୍ରକରେ ହେଲ୍ପର ଭାବରେ କାର୍ଯ୍ୟ କରୁଥିଲେ। ଗତ 21 ତାରିଖ ଦିନ ଭେଙ୍କଟେଶ୍ୱର ଷ୍ଟୋନ୍ ଇଣ୍ଡଷ୍ଟ୍ରିଜରେ ପ୍ରାୟ 200 ଫୁଟ ତଳୁ ତାଙ୍କ ମୃତଦେହକୁ କମ୍ପାନୀ କର୍ତ୍ତୃପକ୍ଷ ଉଦ୍ଧାର କରି ସ୍ଥାନୀୟ ପାଲମ ରିଚ୍ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ଜଣେ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିଥିଲେ। ପରେ କମ୍ପାନୀ କର୍ତ୍ତୃପକ୍ଷ ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ କଙ୍କଡ଼ାହାଡ଼ ଥାନା ଅଢ଼ାପାଲି ଗାଁକୁ ବରୁଣଙ୍କ ମୃତଦେହକୁ ପଠାଇ ଦେଇଥିଲେ, ଯାହାକୁ ନେଇ ବରୁଣଙ୍କ ପରିବାର ଲୋକେ ଆମ୍ବୁଲାନ୍ସ ସହ ମୃତଦେହଟିକୁ ଅଟକ ରଖିଥିଲେ। ତାଙ୍କ ପୁଅକୁ ତେଲେଙ୍ଗାନାରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ତାଙ୍କ ପୁଅ ଆତ୍ମହତ୍ୟା କରିଥିବା ଅନ୍ୟ ଜଣେ ସହଯୋଗୀ କହିଛନ୍ତି। ଜଗନ୍ନାଥ ମହାନ୍ତ ରଟିମା ସାହି ଭେଙ୍କଟେଶ୍ୱର ଷ୍ଟୋନ୍ ଇଣ୍ଡଷ୍ଟ୍ରିରେ ଆମେ କାମ କରୁଥିଲୁ। ମୋ ପୁଅ ହେଉଛି ହାଇବା ହେଲ୍ପର ଥିଲା, ହାଇବା ହେଲ୍ପର କରୁଥିଲା ସିଏ। ମୁଁ ଗୋଟେ ଜାଗାରେ ଥିଲି, ସିଏ ଗୋଟେ ଜାଗାରେ ଥିଲା। ତା'ପରେ ସେ ମୋତେ ଫୋନ୍ କଲା ଯେ ମୁଁ ମରିଯିବି ବୋଲି। ତାକୁ ମୁଁ ବହୁତ ବୁଝେଇଲି, ସେ ମୋ କଥା ଶୁଣିଲାନି। ତା'ପରେ ସେ କୁଆଡ଼ ଉପରୁ ତୋକୁ ଡେଇଁଦେଲା। ତା'ପରେ ସକାଳୁ ଯେତେବେଳେ ମୁଁ ଦେଖିକିନା ଆସିଲି ସେତେବେଳେ ସେ ଡେଥ୍ ହେଇଛି। ତା'ପରେ ମୁଁ ଧରିକିନା ଆସିଲି, ଯେ ପହଞ୍ଚିଲା ପରେ ଆମେ 8 ବେଳେ ପହଞ୍ଚିଲୁ। ଆମ୍ବୁଲାନ୍ସକୁ ଲୋକମାନେ ଅଟକାଇ ରଖିଛନ୍ତି ଆଉ। ଏବେ ପୁଅର ମୃତ ପାଇଁ ଆମ୍ବୁଲାନ୍ସଟି ବନ୍ଧା ପଡ଼ିଛି। ମୋ ପୁଅ ଅନ୍ଧାରରେ ଥିଲା, ମୋ ପୁଅକୁ ଡାଇରେକ୍ଟ ରୁମ୍ରୁ ଘୁସାରିକିରି ବାହାରେ ଦେଇକିରି ମୋ ପୁଅର ପୁରା ମାନେ ଜୀବନ ନାହିଁ ନେଇ ପୁରା ଖାଦାନ ଗାଡ଼ିଆରେ ପକାଇ ଦେଇଥିଲେ। କିନ୍ତୁ ମାଲିକ ସିଏ ଉଠେଇଛି, ନେଇ ମେଡ଼ିକାଲରେ ନେଇ ପକାଇ ଦେଇଥିଲେ ମାଲିକ। ତା'ପରେ ସେ ଗାଡ଼ି ସିଏ ପୋଷ୍ଟମର୍ଟମ୍ କରିକିରି ଅଭିଯୋଗ ଆଜ୍ଞା ମୁଁ ଜାଣିବା ଦରକାର ଯେ ମୋ ପୁଅ କେମିତି ମଲା। ଏତେ ଦିନ ତ ଏତେ ବର୍ଷ ରହିଲା କେମିତି ମଲା? ସବୁ ତ ଗାଁ ପିଲା ସମସ୍ତେ ଥିଲେ, କେମିତି ମଲା? ଯଦି ବି ମୋ ପୁଅ ଡେଇଁକିରି ମଲା ତାହେଲେ ହାତଟେ ଗୋଡ଼ଟେ ଭାଙ୍ଗିବ ଆଉ ମୁଣ୍ଡଟା ଫାଟିଯିବ, ତେଣୁକରି ଆଉ କିଛି ତାର ଖଣ୍ଡିଆ ଦଣ୍ଡିଆ କିଛି ନାହିଁ। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।